ସକାଳର ଜଳଖିଆରେ ଆଳୁ ପରଟା ତ ଆପଣମାନେ ଅନେକ ଥର ବନେଇ ଖାଇଥିବେ। ଆଜି ଆମେ ସକାଳର ଜଳଖିଆ ପାଇଁ ମାତ୍ର 15 ମିନିଟରେ ବନିଯାଉଥିବା ସୁଜି ଆଉ ଆଳୁରେ ତିଆରି ଗୋଟେ ପୁରୀ ବନେଇବା। এই ପୁରୀ ସହିତ ଖାଇବା ପାଇଁ ଆପଣମାନଙ୍କୁ ତରକାରୀ ବିଲକୁଲ ବି ଆବଶ୍ୟକତା ପଡ଼ିବନି। ପୁରୀ ଖାଇବା ପାଇଁ ଏତେ ସୁଆଦିଆ ଲାଗିଥାଏ ଯେ ବିନା ତରକାରୀରେ ଆପଣଙ୍କୁ ଖାଇପାରିବେ। ନମସ୍କାର, ମୁଁ ରଶ୍ମି ୟୁଟ୍ୟୁବରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ରେସିପି ନିଶ୍ଚୟ ପସନ୍ଦ ଆସିବ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ପୁରୀ ବନେଇବା ପାଇଁ ଏଇଠି ମୁଁ ଗୋଟେ মেজারমেন্ট কপরে মাপিকি ଗୋଟେ କପ୍ ନେଇଯାଇଛି ସୁଜି। ଏଇଠି ମୁଁ ପୁରୀ ବନେଇବା ପାଇଁ ସରୁ ଦାନାବାଲା ସୁଜିର ବ୍ୟବହାର କରିଥିଲି। ତ ସୁଜିକୁ ଆମେ ଗୋଟେ ବାଉଲରେ ଦେଇ ସାରିଲା ପରେ ଏବେ ସେଥିରେ ଆମେ ଦେବା ଗରମ ପାଣି। ଯେଉଁ মেজারমেন্ট କପରେ ମାପିକି ମୁଁ ସୁଜି ନେଇଥିଲି ନା ସେଇ କପରେ ମାପିକି ଏଠି ମୁଁ ଗୋଟେ କପ୍ ଗରମ ପାଣି ଦେଇଥିଲି। ଗରମ ପାଣି ଦେଲେ କ'ଣ ହେବ ନା ସୁଜିଟା ଆମର ଜଲ୍ଦି ବତୁରି ଯିବ, ଯାହାଫଳରେ କି ଆମେ ଯେତେବେଳେ ପୁରୀ ବନେଇବା ସେଥିରେ ବିଲକୁଲ ବି ଦାନା ଦାନା ଆସିବନି। ତ ଏବେ এই ସୁଜିକୁ ଆମେ ଭଲସେ ଟିକେ ଗୋଳେଇ ନେବା। ଗୋଳେଇ ସାରିଲା ପରେ এই ସୁଜିକୁ ଆମେ ସାଇଡ଼ରେ ରଖିନେବା। ସାଙ୍ଗମାନେ ଆଜିର ଏହି ରେସିପି ଭିଡ଼ିଓକୁ ଆପଣମାନେ କେଉଁ କେଉଁ ଜାଗାରୁ ଦେଖୁଛନ୍ତି କମେଣ୍ଟ କରି ନିଶ୍ଚୟ ଜଣାଇବେ, ଯାହାଫଳରେ କି ମୁଁ ମଧ୍ୟ ଆପଣମାନଙ୍କୁ ଧନ୍ୟବାଦ ଦେଇପାରିବି। ତ ସୁଜିକୁ ଏଠି ମୁଁ ଗୋଳେଇ ନେଇଛି। ଏବେ এই ସୁଜିକୁ ଆମେ ରଖିନେବା ସାଇଡ଼ରେ। ଏପଟେ ଦେଖିପାରୁଥିବେ ମୁଁ 3ଟା ସିଝା ଆଳୁ ନେଇଯାଇଛି। ଆଳୁକୁ ଭଲ ଭାବରେ ସିଝେଇ ସାରିଲା ପରେ ତାର ଚୋପାକୁ କାଢ଼ି ନେଇଛି। ଏବେ এই ସିଝା ଆଳୁକୁ ଆମେ ଗୋଟେ ଗ୍ରେଟରରେ ଭଲ ଭାବରେ ଗ୍ରେଟ୍ କରିନେବା। ପ୍ରଥମେ ଏଠି ଗୋଟେ ବଡ଼ ସାଇଜ୍ର ବାଉଲ୍ ନେଇଯିବା, ଯେଉଁଥିରେ କି ଆମକୁ ଚକଟିବା ପାଇଁ ସୁବିଧା ହେବ। ଏବେ এই ସିଝା ଆଳୁକୁ ଆମେ ଭଲ ଭାବରେ କଦୁକସ୍ କରିନେବା। ଏଠି ମୁଁ କହି ରଖୁଛି, ଯଦି ଆପଣମାନଙ୍କୁ ଆଜିର ଏହି ରେସିପି ଭିଡ଼ିଓ ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରିନେବେ। ତ ଏଇଠି ଦେଖିପାରୁଥିବେ ସବୁଯାକ ଆଳୁକୁ ମୁଁ ବଢ଼ିଆ ସେ ପୁରା କଦୁକସ୍ କରିନେଇଛି। ଏବେ এই ଆଳୁରେ ଆମେ ଅଲଗା ମସଲା ସବୁ ଆଡ଼୍ କରିବା। ଯେମିତିକି ଏଠି ମୁଁ ନେଇଯାଇଥିଲି ସ୍ୱାଦ ମୁତାବକ ଲୁଣ, ତା ସହିତ ହାଫ୍ ଚାମଚରୁ କମ୍ ଦେଇଥିଲି ହଳଦୀ ଗୁଣ୍ଡ, ହାଫ୍ ଚାମଚରୁ କମ୍ ଦେଇଥିଲି ଲଙ୍କା ଗୁଣ୍ଡ, ତା ସହିତ ହାଫ୍ ଚାମଚରୁ କମ୍ ଦେଇଥିଲି ଜିରା ଗୁଣ୍ଡ, ହାଫ୍ ଚାମଚ ଏଠି ମୁଁ ନେଇଥିଲି ଚିଲି ଫ୍ଲେକ୍ସ, ତା ସହିତ ହାଫ୍ ଚାମଚ ଏଠି ମୁଁ ଜୁଆଣି ଦେଇଥିଲି। ଜୁଆଣିକୁ ହାତରେ ଏମିତି ଟିକେ ମକଚିକିନା ଦେଇଦେବା। ଏବେ ଆମେ ଦେବା ଢେର ସାରା କଟା ଧନିଆ ପତ୍ର। ଧନିଆ ପତ୍ରକୁ ପୁରା ଛୋଟ ଛୋଟ ଖଣ୍ଡରେ କାଟି ନେବେ। ଏବେ ସେଥିରେ ହାଫ୍ ଚାମଚ ଦେଇଦେବା କଳା ଜିରା। ସବୁ ଜିନିଷକୁ ଦେଇ ସାରିଲା ପରେ ଆଳୁ ସହିତ এই ଶୁଖିଲା ମସଲାକୁ ସବୁ ଭଲ ଭାବରେ ଟିକେ ଆମେ ମିଶାଇ ନେବା। ସବୁ ଜିନିଷକୁ ଭଲ ଭାବରେ ମିଶାଇ ସାରିଲା ପରେ ଏଇଠି ଆମେ ଆଡ଼୍ କରିବା ଅଟା। ତ ଏଇଠି ଦେଖିପାରୁଥିବେ ସବୁ ଜିନିଷକୁ ମୁଁ ଭଲସେ ମିଶାଇ ନେଇଛି। ଏବେ ଗୋଟେ মেজারমেন্ট କପ୍ରେ ମାପିକି ଗୋଟେ କପ୍ ନେଇଯାଇଛି ଅଟା। ତ ଏଇଠି ଆମେ ଗୋଟେ କପ୍ ଅଟା ଦେଇ ସାରିଲା ପରେ ଯେଉଁ ସୁଜିକୁ ଆମେ ଆଗରୁ ବତୁରେଇକି ରଖିଥିଲେ ନା ସେଇ ସୁଜିକୁ ଏଇଠି ଆଡ଼୍ କରିଦେବା। ତ ଏଇଠି ଦେଖିପାରୁଥିବେ ସୁଜି ବଢ଼ିଆ ସେ ବତୁରି ଯାଇଛି। ଏବେ ସେଇ ବତୁରା ସୁଜିକୁ ଏଠି ଦେଇଦେବା। ସୁଜିକୁ ଦେଇ ସାରିଲା ପରେ ସବୁ ଜିନିଷକୁ ମିଶାଇକି ଆମେ ଭଲ ଭାବରେ ଚକଟି ନେବା। ତ ଏଥିରେ ଚକଟିଲା ବେଳେ ବିଲକୁଲ ବି ପାଣି ଦେବେନି। ଦେଖିବେ ଆଳୁ ଆଉ ସୁଜିକୁ ଯେଉଁ ଆମେ ବତୁରେଇ ରଖିଥିଲେ ନା ସେଇଥିରେ ଏଇଟା ପୁରା ବଢ଼ିଆ ଭାବରେ ଚକଟି ହେଇଯିବ। କିଛି ସମୟ ଆକୁ ଭଲ ଭାବରେ ଚକଟିଲା ପରେ ଆମେ ରୁଟି ବନେଇବା ପାଇଁ ଯେମିତି ଅଟା ଚକଟା ବନେଇବା ହୁଏ ବା ସେଇ ଟାଇପ୍ର ଏଠି ଗୋଟେ ଚକଟା ଆମର ବନିକି ରେଡ଼ି ହେଇଗଲାଣି। ଏବେ এই ଚକଟାରୁ ଆମେ ଛୋଟ ଛୋଟ ଗୋଳା ସବୁ କାଢ଼ିବା। ରୁଟି ବନେଇବା ପାଇଁ ଆମେ ଯେତିକି ସାଇଜ୍ର ଗୋଳା ନିଅନ୍ତି ନା ସେଇ ଟାଇପ୍ର ଗୋଳା ଏଠି ଆମେ ନେବା। ଯେହେତୁ এই ପୁରୀଟା ଟିକେ ମୋଟା ରହିଥାଏ ସେଥିପାଇଁ ଆପଣମାନେ ଏଠି ରୁଟି ବନେଇଲା ବେଳେ ଯେତିକି ଗୋଳା ନେଉଥିବେ ସେମିତିଆ ଟାଇପ୍ର ଏଠି ଆମେ ଗୋଳା ବନେଇ ନେବା। ଏବେ ଏଠି ମୁଁ ବେଲଣା ପଟାରେ ଅଳ୍ପ ଟିକେ ତେଲ ଲଗାଇ ନେଇଥିଲି। ଏବେ এই ବେଲଣା ପଟା ଉପରେ এই ଗୋଳାକୁ ରଖିକିନା ଭଲ ଭାବରେ ପ୍ରଥମେ ଆମେ ଗୋଲ କରିନେବା। ତ ଗୋଳାକୁ ପୁରା ଭଲସେ ଗୋଲ କରିସାରିଲା ପରେ ଏବେ ୟାକୁ ଆମେ ବେଲିବା। ଏଇଟାକୁ ମନେ ରଖିଥିବେ ଟିକେ ମୋଟା ରଖି ବେଲିବେ, ପୁରା ପତଳା କରି ବିଲକୁଲ ବି ବେଲିବେନି। ଯେହେତୁ ଏଥିରେ ସୁଜି ଦିଆହେଇଛି ନା ପୁରା ପତଳା କରି ବେଲି ଦେଲେ ଏଇଟା କ'ଣ ହେଇଥାଏ ନା ଭଲ ଭାବରେ ଫୁଲିବନି। ତ ଏଇଟାକୁ ସେଥିପାଇଁ ଟିକେ ମୋଟା ରଖିକି ଆପଣମାନେ ବେଲିବେ। ଏଠି ମୁଁ ଆକୁ ପୁରା ଭଲ ଭାବରେ ବେଲି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଦେଖିପାରୁଥିବେ ଏଇଟା ପୁରା ପତଳା କରି ମୁଁ ବେଲିନି, ଟିକେ ମୋଟା ଅଛି। ଏବେ ଆମେ ସେମ୍ ପ୍ରୋସେସ୍ରେ ସବୁଯାକ ପୁରୀକୁ ପ୍ରଥମେ ବନେଇକି ରେଡ଼ି କରିନେବା। ତାପରେ ଆମେ এই ପୁରୀ ସବୁକୁ ଛାଣି ନେବା। ପୁରୀ ଛାଣିବା ପାଇଁ ପ୍ୟାନ୍ରେ ଅଳ୍ପ ତେଲ ଦେଇ ତେଲକୁ ଭଲ ଭାବରେ ଗରମ କରିନେବା। ତେଲ ଭଲ ଭାବରେ ଗରମ ହୋଇସାରିଲା ପରେ ବେଲିକି ରଖିଥିବା ପୁରୀକୁ এই ତେଲରେ ଦେଇ ତାକୁ ଭଲ ଭାବରେ ଆମେ ଛାଣି ନେବା। ଦେଖିବେ এই ପୁରୀ ସବୁଯାକ ପୁରା ବଢ଼ିଆ ସେ ଫୁଲିବ। ଏମିତି ଗୋଟିଏ ବି ପୁରୀ ନଥିବ ଯେଉଁଟାକି ବିଲକୁଲ ବି ଫୁଲିବନି। ସବୁଯାକ ପୁରୀ ଏମିତି ପୁରା ଫୁଲକା ଫୁଲକା ହେଇ ଫୁଲିବ। ତ ଏବେ এই ପୁରୀକୁ ପୁରା ଏପଟ ସେପଟ କରି ଟିକେ ହାଲକା ହାଲକା କଲର୍ ଆସିବା ପର୍ଯ୍ୟନ୍ତ ଆମେ ୟାକୁ ଛାଣି ନେବା। ହାଲକା ହାଲକା କଲର୍ ଆସିଗଲା ପରେ ଏବେ এই ପୁରୀକୁ ଛାଣିକି ଗୋଟେ ପ୍ଲେଟ୍ରେ ରଖିନେବା।
एठी मु सेम प्रोसेस रे सबु जाक पूरी को छाणिके रेडी कर नेची। देखिकी जानी पारुथिबे पूरी सबु जाक पूरा बढ़िया से फुली थिला। ए पूरी आपण माने बिना तरकारी रे खाई परिबे। पूरी सबू देखा जेतिकी सुंदर लगुच ना खावाई सेतिकी ही सुआदिया लगी थाए। आशा करुच्ची आपण मानक आज आलू पूरी रेसिपी निश्चय पसंद आसथिबो। पुणी आसबि गोटे नुआ रेसिपी नहीं से पर्यंत रहूची। नमस्कार, जय जगन्नाथ।